ସରକାର ମୋତେ ନେଇଯାଅ, ମୋତେ ଟିକେ ଭଲ କରିଦେବ। ଆଖିରେ ଅସୁମାରୀ ସ୍ୱପ୍ନ, ମାତ୍ର କୁନି ଆଖିକୁ ସ୍ୱପ୍ନ ଦେଖିବା ମନା। ଏହି କୁନି ବୟସରୁ ମାଡ଼ି ବସିଛି ରୋଗ, ଛୋଟ ଆବୁ ନେଇଛି ବଡ଼ ବ୍ୟାଧିର ରୂପ, ଆଉ ଏହାର ଚିକିତ୍ସା ପାଇଁ ଅର୍ଥ ଲୋଡ଼ା। ଇଏ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅନ୍ତର୍ଗତ ହଳଦୀପାଳ ଗାଁର ରବୀନ୍ଦ୍ର ବେହେରାଙ୍କ ପୁଅ ରାଜ। ରବୀନ୍ଦ୍ରଙ୍କ ଆଠଟି ସନ୍ତାନ ମଧ୍ୟରୁ ରାଜର ବେକରେ ଏକ ଆବୁ ବାହାରିଥିଲା। ଏହାପରେ ପରିବାର ଲୋକେ ବେତନଟି ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସେଠାରେ ଚିକିତ୍ସା କରାଇବା ପରେ ଆବୁଟି ଫାଟିଲା, ମାତ୍ର ଘା ଶୁଖିନଥିଲା। ଏହାପରେ ରବୀନ୍ଦ୍ର ପୁଅକୁ ନେଇ ବାରିପଦା ମୁଖ୍ୟ ଚିକିତ୍ସାଳୟରେ ଦେଖାଇଥିଲେ, ମାତ୍ର ଏପଟେ ତାଙ୍କର ଘର ଚଳିବା ମୁସ୍କିଲ ହୋଇପଡ଼ିଥିଲା। ଶେଷରେ ପୁଅକୁ ଧରି ଗାଁକୁ ଫେରିଥିଲେ ରବୀନ୍ଦ୍ର। ଆମ ପିଲା ତ ଅସୁବିଧା, ବେତନଟି ନେଇଯାଇଥିଲେ, ବେତନଟିରୁ ବାରିପଦା ନେଇଯାଇଥିଲେ, ବାରିପଦାରେ ବି ଦେଖେଇଲେ, ଡାକ୍ତର ଫଟୋ ମଟୋ ଉଠେଇଲା, କିଛି ରିପୋର୍ଟ ବାହାରିଲାନି। ଆଉ ଦେଖିକିରି ମେଡ଼ିସିନ ଯାହା ଦେବା କଥା ଦେଇଥିଲେ, ଖୁଆଇଲେ ଛୁଆ, ତା'ପରେ ଏମିତି ଏତେ ଏତେ ତା'ର ସେ ଯେ ଗୁଲଠୁ ଗୁଳିଆ ବାହାରିଥିଲା, ସେଇଟା କିଛି ଦିନ ପରେ ପାଣି ଝରିଲା। ଆମେ କହିଲେ ଏଇଟା କିସ ହେଲା, ପାଣି ଝରିଲା, କିସ କରିବା, କିସ ନାହିଁ, ଆମର ତ ପଇସାପତ୍ର ନାହିଁ, କିଆଡ଼େ ଯିବା, ଖଟନେ ଆମର ଭାତ। ଛୁଆ ଏତେ ଗା ଆଠଟା ଛୁଆ, ଗୋଟେ ଛୁଆକୁ ଦେଖିଦେଇକିନା ଆଉ ପାଞ୍ଚ ଛଅଟା ଛୁଆ କିଆଡ଼େ ଯିବେ। ଆଉ ସେଇପାଇଁ ମୁଁ ଛୁଆ ଆଉ କିଆଡ଼େ ନେଇକି ଯାଇନି, ଘରେ ଅଛି, ଆଉ କି କରିବି, ଗରିବ ଲୋକ ଆଉ ଏତେ କିଆଡ଼େ ବି ଦୌଡ଼ା ଧାପଡ଼ା କରିବି, ଖଟନେ ଖାଇଲେ ନହେଲେ ନାହିଁ। ସେଟା ଗୋଟେ ଦୁଇ ଚାରି କ'ଣ ବାହାରିଥିଲା ଏଠୁ, ସେଠୁ ତା'ପରେ ଭଲ ହେଇଗଲା, ତା'ପରେ କଣା ହେଇକି ପାଣି ଏଇଠି ଝରୁଛି। ଆଉ କେମିତି ଆମେ ଗରିବ ଲୋକ କେମିତି ପାରିବା, ଆମେ ତ ଖଟିକିଆ ଲୋକ। ଆଉ ଡକ୍ଟର କହିଥିଲା ଏଇଟା ପୁରା ମେଲ୍ଟ ହେଇଯିବ, ଆଉ କିଛି ପାଣି ଫାଣି ଲିକ୍ ହେଇଯିବନି, ସରକାର ବୁଝିବେ ଯେ ଗରିବ ଲୋକ ଆମେ କି କରିବା, ଆମେ ତ ଖଟିକିଆ ଲୋକ। ଦିନକୁ ଦିନ ଖରାପ ହେବାରେ ଲାଗିଛି ରାଜର ଅବସ୍ଥା। ମୂଲ ଲାଗିଲେ ପରିବାର ଚଳୁଥିବା ବେଳେ ପୁଅର ଚିକିତ୍ସା କରାଇବାରେ ଅସମର୍ଥ ହୋଇପଡ଼ିଛି ପରିବାର। ଏଭଳି ସ୍ଥିତିରେ ସରକାରୀ ସହାୟତା ଲୋଡ଼ିଛନ୍ତି ପରିବାର ଲୋକେ। ସରକାର ରବୀନ୍ଦ୍ରଙ୍କ ପରିବାରକୁ ସହାୟତା ଯୋଗାଇ ଦିଅନ୍ତୁ ବୋଲି ପଡ଼ୋଶୀମାନେ ବି ଅନୁରୋଧ କରିଛନ୍ତି। ମୋ ନାଁ ରାଜ ବେହେରା, ଷଷ୍ଠ ଶ୍ରେଣୀରେ ପାଠ ପଢ଼େ। ମୋ ବାପା ମା ମୋ ପାଇଁ ହଇରାଣ ହେଉଛନ୍ତି। ମୋତେ ଯଦି ମୋ ବାପା ମା ହେରେ ଭଲ କରିବେ, ତେବେ ମୋ ସାତ ଭଉଣୀ ଭୋକରେ ରହିବେ। ସରକାର ମୋତେ ନେଇଯାଅ, ମୋତେ ଟିକେ ଭଲ କରିଦେବ। ବହୁତ ଗରିବ, ମାନେ ଖଟିକି ଖାଆନ୍ତି, ନହେଲେ ନ ଖଟିଲେ ଖାଇପାରନ୍ତି ନାହିଁ, ଭୋକରେ ଶୋଷରେ ରହିଯାଆନ୍ତି ସେମିତି। ସରକାରକୁ ମୁଁ ଏତକ କହୁଛି, ଆଙ୍କର ଛୁଆକୁ ଟିକେ ଯତ୍ନକୁ ନେଲେ, ଆପଣ ଟିକେ ସାହାଯ୍ୟ ଦେଲେ, ଏମାନେ ଟିକେ ତାଙ୍କ ପରିବାରଟା ହସ ଖୁସିରେ ଚଳି ଯାଇଥାନ୍ତେ। କାହା ପାଇଁ ବିଜୁ ସ୍ୱାସ୍ଥ୍ୟ କାର୍ଡ, ଘରେ ଘରେ ଲୋକଙ୍କ ଚିକିତ୍ସା ଯୋଗାଇ ଦେବାକୁ ସରକାର ଯୋଜନା କରିଛନ୍ତି, ମାତ୍ର କେତେଦୂର କାର୍ଯ୍ୟକାରୀ ହେଉଛି, କାହିଁକି ଗରିବ ଅସହାୟଙ୍କ ପାଖରେ ପହଞ୍ଚି ପାରୁନି ଚିକିତ୍ସା ସେବା, ରବୀନ୍ଦ୍ରଙ୍କ ପରିବାରକୁ କିଏ ହେବ ସାହା। ମୟୂରଭଞ୍ଜ ମୋରଡ଼ାରୁ ଦୀପକ କୁମାର ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।